ରାହୁଲ ଗାନ୍ଧିଙ୍କ ଓଡ଼ିଶା ଗସ୍ତ ଉପରେ ପ୍ରତିକ୍ରିୟା ରଖିଛି ବିଜେଡ଼ି ଓଡ଼ିଶା ରାଜନୀତି କିମ୍ବା ନିର୍ବାଚନ ଫଳାଫଳ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ବିଜେଡ଼ି ଜାତୀୟ ମୁଖପାତ୍ର ସସ୍ମିତ ପାତ୍ର କଂଗ୍ରେସକୁ ମଧ୍ୟ ନିର୍ବାଚନ ଫଳାଫଳରୁ କୌଣସି ଲାଭ ମିଳିବ ନାହିଁ ବାରମ୍ବାର ହାରୁଥିବା କଂଗ୍ରେସର ଦଳୀୟ କର୍ମୀ ଏବଂ ନେତାଙ୍କ ମଧ୍ୟରେ ଏହା ସାମାନ୍ୟ ଆଶ୍ୱାସନା ଭରିପାରେ ବୋଲି ସସ୍ମିତ ପାତ୍ର କହିଛନ୍ତି ଆଜି କଂଗ୍ରେସର ନେତା ଶ୍ରୀ ରାହୁଲ ଗାନ୍ଧୀ ଓଡ଼ିଶା ଆସିଥିଲେ এবং সাপুরে এক সভায় সে তা বক্তব্য রাখি তাঁকর এই গস্তর ওড়শার রাজনীতি উপরে কিংবা নির্বাচনী ফলাফল উপরে কোশি প্রভাব পড়বা কিংবা কংগ্রেস দলক সে প্রকার ভাবে রাজনৈতিক স্তরের কিংবা নির্বাচনী ফলাফল কোশি লাভ বি হবার কিন্তু ଯେଉଁ କଂଗ୍ରେସ ଦଳ ବିଗତ ଅନେକ ବର୍ଷ ହେଲା ନିର୍ବାଚନ ପରେ ନିର୍ବାଚନ ହାରି ହାରି ଚାଲିଛି ଏବଂ ତାଙ୍କର ଯେଉଁମାନେ କର୍ମକର୍ତ୍ତା ଓ ନେତୃମଣ୍ଡଳୀ ଅଛନ୍ତି ସେମାନଙ୍କର ମନୋବଳ ଭାଙ୍ଗିଯାଇଛି ନିଶ୍ଚୟ ତାଙ୍କର ଏହି ଗସ୍ତ ଦ୍ୱାରା ଯେଉଁମାନେ ହତାଶ ଏବଂ ନିରାଶ ହୋଇଯାଇଥିବା କଂଗ୍ରେସ ଦଳର କର୍ମୀମାନେ ନେତାମାନେ ହେଇପାରେ ସେମାନଙ୍କୁ କିଛି আশ্বাসনা এবং কিছু মোটিভেসন মিথি